ଆବାସ ଯୋଜନା ସାତ ସପନ ଭାଙ୍ଗି ଯାଇଛି ଚାଳ ଛପର ଘର। ବର୍ଷା ହେଲେ ପାଣି ଗଳୁଥିବା ବେଳେ ଘର ଭିତରୁ ଦିଶୁଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। କେତେବେଳେ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ତାହା କହିହେବନି। ଏଭଳି ବିପଦ ସଙ୍କୁଳ ଅବସ୍ଥାରେ ଦିନ କାଟୁଛନ୍ତି ଚାରି ପ୍ରାଣୀ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଆଡ୍ଡା ଗାଁର ଅମୃତା ବାରିକଙ୍କର ପରିବାର। ଏତେ କଷ୍ଟରେ ପୁରା ପରିବାର ରହୁଥିଲେ ବି ଏଯାଏ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନାରେ ଘର ଖଣ୍ଡେ। ତାଙ୍କର ଚାଳ ଛପର ଘର ବର୍ଷାରେ ଭାଙ୍ଗି ଯାଇଛି, ଫଳରେ ପରିବାର ଲୋକଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। କେବଳ ଅମୃତା ନୁହେଁ, ଗାଁରେ ଆହୁରି ଅନେକ ଗରିବ ପରିବାର ଅଛନ୍ତି ଯାହାର ଘର ଖଣ୍ଡେ ନାହିଁ। ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବହୁତ ଅସୁବିଧାରେ ଆମେ ଚଳୁଛୁ। ଘର ଦ୍ୱାର ଯାହାର ଆସିଲେ ତାର ପଇସାପତ୍ର ଯାହା ଟେନ ପଇସାପତ୍ର ଦେଲେ ସେ ତାକୁ ଘର ଦେଉଛନ୍, ଆର ଆମକୁ ଆଜ୍ଞା ଘର ଦ୍ୱାର ଦେବାର ନାହିଁ, ଆମର ଲିଷ୍ଟ ଫିଟ୍ ବି କାଟି ଦେଉଛନ୍। ଆମେ ବହୁତ ଅସୁବିଧାରେ ଚଳୁଛୁ, ଏହାଦି ଘର ଦ୍ୱାର ସବୁ ଭାଙ୍ଗି ଟୁଟି ଯାଇଛି। ଆମେ ବହୁତ ଅସୁବିଧାରେ ଅଛୁ, କେତେ ପାଣି କେତେ ଖରାରେ କେତେ ପାଣିରେ ଅଛୁ, ଯେ ବହୁତ ଗୁଲଗୁଲାରେ ଅଛୁ। ମୋର ପାଞ୍ଚଟା ପରିବାର ବହୁତ ତକଲିଫ ଅଛୁ ଆଜ୍ଞା। ଆମକେ ବି କେବେ ସେ ମେମ୍ବର ସରପଞ୍ଚ ଘର ନେଇ ଦେଉଛ, ହେବା ହେବା ବୋଲୁଛ, ତମକେ ନମସ୍କାର ଆଜ୍ଞା। ଜାଣିଲ ମୋତେ ଘର ପାଖରେ କେନ୍ତା ମିଳୁ। ଦୀର୍ଘ 9 ବର୍ଷ ହେଲା ସ୍ୱାମୀ ଚାଲିଗଲା ପରେ ତିନି ଝିଅ ଓ ପୁଅକୁ ଧରି ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଅମୃତା। ଘରେ କେହି ରୋଜଗାରିଆ ନଥିବାରୁ ପର ଘରେ ମୂଲ ଲାଗି ପିଲାଙ୍କ ପେଟକୁ ଦୁଇମୁଠା ଦାନା ଯୋଗାଉଛନ୍ତି। ଏମିତିରେ ଘର ଖଣ୍ଡେ ତିଆରି କରିବା ପାଇଁ ତାଙ୍କ ସମ୍ବଳ ବା କେଉଁଠୁ ଆସିବ? ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଅନେକ ଥର ପ୍ରଶାସନ ନିକଟକୁ ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି, ହେଲେ ସରକାରୀ ଅଧିକାରୀଙ୍କ କାନରେ ପଡ଼ୁନି ଗୁହାରି। ଅପରପକ୍ଷେ ଘଟଣାର ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି PDDRDA। ସେ ଜଣେ ଗରିବ ଲୋକ, ଗରିବ ଶ୍ରେଣୀର, ତାଙ୍କୁ ଆବାସ ଯୋଜନାରେ ସାମିଲ କରିବା ନିହାତି ଦରକାର, କିନ୍ତୁ ଏପର୍ଯ୍ୟନ୍ତ ସେ ତାଙ୍କୁ କୌଣସି ଆବାସ ଯୋଜନାରେ ସାମିଲ କରାନି। ଯେ ତାଙ୍କର ପାଖେ କୌଣସି ପ୍ରକାର ଘରଟେ ବି ନିନ। ଆଉ ସରକାରଙ୍କର ଯୋଜନା ଅଛି ଯେ କଚା ଘରମାନଙ୍କୁ ପକ୍କା ଘର କରାଯିବା, କିନ୍ତୁ ସବୁ ନିଷ୍ଫଳ। କାଲି ଯୋଜନା ଯୋଜନା ହେଇକରି ରହିଯାଇଛି, ଯେମାନେ ଗୋଟେ ପଲିଟିକାଲ ହ୍ୟାଣ୍ଡ ଅଛେ, ଚିହ୍ନା ପରିଚୟ ଅଛେ, ସେମାନେ ଘର ପାଇପାରୁଛନ୍, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀ ଗରିବ ଲୋକମାନେ ଘର ପାଇନି ପାର୍ବା। ନିଶ୍ଚିତ ଭାବେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ଲାଗିକରି ଯଦି ପ୍ରକୃତରେ ଏନ୍ତା ହେଇଛେ, ଏଟା ଇନକ୍ୱାରି କରିକି ବାହାର କର୍ମା। ଯେ ଗୋଟେ ଗାଁରେ ଗାଁ ହିସାବରେ ତ ଏନ୍ତା ସେଟା ପୁରାପୁରି ଏକ୍ସକ୍ଲୁଡ଼ ନାଇଁ ହେଇଯିବା କଥା, ତଥାପି ଆମେ ଇନକ୍ୱାରି କରିଦେଇକରି ବୁଝିଦେମା। ମାଳମାଳ ସରକାରୀ ଯୋଜନା ମଧ୍ୟରେ ଆଜି ବି ଅନେକ ପରିବାର ସରକାରୀ ଘର ଖଣ୍ଡେରୁ ବଞ୍ଚିତ ହେଉଛନ୍ତି। ସରକାର କେବଳ ମିଛ ଡିଣ୍ଡିମା ପିଟୁଥିବା ବେଳେ ବାସ୍ତବର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।